କୃଷ୍ଣଚନ୍ଦ୍ର ସେନାପତି, ଯିଏକି ସାଗର ସାର୍ ନାମରେ ପରିଚିତ, ସିଏ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଗୁଣାବଳୀ ଆଜି ପରିପ୍ରକାଶ ହେଉଛି ସମସ୍ତଙ୍କ ମୁଖରୁ। ଏଥିରେ ସକାଳୁ ତାଙ୍କର ଯେଉଁ ତିଳତର୍ପଣ ହେଇ ତଥା ତାଙ୍କର ଯେଉଁ ଆମର ଯେଉଁ କର୍ମକାଣ୍ଡ ଅଛି ବା ବିଧି ବ୍ୟବସ୍ଥା ଅଛି ବା ସଂସ୍କାର କାର୍ଯ୍ୟକ୍ରମ ଅଛି, ତାହା କରାଯାଇ ସଭାସ୍ଥଳ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଛି, ସେ ଶ୍ରଦ୍ଧାଞ୍ଜଳି ସଭାରେ ପୌରୋହିତ୍ୟ କରୁଥିଲେ ରଘୁନାଥ ସାହୁ, ଯିଏକି ଶିକ୍ଷକ ନେତା ଥିଲେ। ତାକୁ ସଂଯୋଜନା କରୁଥିଲେ ଯେ ପ୍ରଧାନ ଶିକ୍ଷକ ଆମର ଶଶିଶେଖର କରଶର୍ମା। ତାଙ୍କ ସହିତ ଥିଲେ ଯେଉଁ ଯିଏ ଆମର ସଭା ଯିଏ ଆମନ୍ତ୍ରିତ ଅତିଥି, ମୁଖ୍ୟ ଅତିଥି ଭାବରେ ରାମଚନ୍ଦ୍ର ପଣ୍ଡା, ସେ ଯିଏ ଏକ୍ସ ପ୍ରିନ୍ସିପାଲ, ଭଦ୍ରକ କଲେଜ। ତାଙ୍କ ସହିତ ଥିଲେ ରବିନାରାୟଣ ଖିଲା, ସାମ୍ବାଦିକ ସଂଘର ସଭାପତି, ଭଦ୍ରକ। ତାଙ୍କ ସହିତ ଥିଲେ ନାଟ୍ୟଶ୍ରୀ ନିର୍ମଳ ରାଉତ। ତାଙ୍କ ସହିତ ଆହୁରି ମଧ୍ୟ ଥିଲେ ଆଖଣ୍ଡଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ, ବର୍ତ୍ତମାନ ସେ ତାହା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ନିହାର ରଞ୍ଜନ କର, ସିଏକି ଅଧ୍ୟକ୍ଷ ଯିଏ ଅଛନ୍ତି। ସାର୍, ଆମେ ବର୍ତ୍ତମାନ ସିଏ ବି ଥିଲେ। ଦେଖୁଥିଲୁ କୃଷ୍ଣଚନ୍ଦ୍ର ସେନାପତି, ଯାହାଙ୍କୁ ସାଗର ସାର୍ ନାମରେ ପରିଚିତ ଅଛନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଅନେକ ଲୋକ ଆସିକି ଠୁଳ ହେଇଛନ୍ତି। ତାଙ୍କର କ'ଣ ଗୋଟେ ସ୍ୱତନ୍ତ୍ର ଗୁଣ ଥିଲା, ଯାହାଫଳରେ ଏତେ ଲୋକ ଆସି ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ତାଙ୍କୁ? ତାଙ୍କର ସ୍ୱତନ୍ତ୍ରତା ହେଉଛି ସହନଶୀଳତା। ସିଏ ନିଜକୁ ପ୍ରତିଷ୍ଠିତ କରିଛନ୍ତି, କିନ୍ତୁ ତାଙ୍କର ଗର୍ବ ନଥିଲା। ତାଙ୍କୁ ଯେତେବେଳେ ଆମେ ଯାଇକି ପ୍ରଶ୍ନ କରୁ ପରିବାର ତରଫରୁ ବା ଯିଏ ବି ପ୍ରଶ୍ନ କରିଛନ୍ତି, ଆପଣ ଏତେ ବାପା ଶିଖିଛନ୍ତି, ଏତେ କଥା ଲେଖିଛନ୍ତି ନା ପଢ଼ିଛନ୍ତି, କିନ୍ତୁ ଆପଣ ଟିକେ ଲେଖା ଦିଅନ୍ତୁ, କିଛି ଗୋଟେ ଲେଖନ୍ତୁ, ସିଏ କହିଥିଲେ, ମୋର ଜ୍ଞାନର ସରିନେଇ, ମୁଁ ପଢ଼ା ସରିନାହିଁ, ମୋ ପଢ଼ିବା ନ ସରିବା ପର୍ଯ୍ୟନ୍ତ ମୁଁ ଲେଖିପାରିବି ନାହିଁ। ଏଇଟା ତାଙ୍କ ଗୁଣର ବହୁତ ମହାନତା ପରିପ୍ରକାଶ କରେ ଯେ କି ସିଏ ଲେଖିବା ପାଇଁ କେବେ ଆଗେଇ ନାହାନ୍ତି, ଯେ କି ନିଜର କର୍ମ ଜୀବନ ଏଭଳି ଭାବରେ ସେ ରଖିଥିଲେ, ପଢ଼ା ତାଙ୍କର ସରିନଥିଲା। ଏଇ ପଢ଼ାକୁ ପାଥେୟ କରି ସମସ୍ତ ପାଠକମାନଙ୍କୁ ବା ଇଏ ସମଗ୍ର ଏଇ ଯେଉଁ କେନ୍ଦ୍ରାପଦାବାସୀ ହୁଅନ୍ତୁ ବା ଭଦ୍ରକବାସୀ ହୁଅନ୍ତୁ, ତାଙ୍କୁ ଏଇ ବାର୍ତ୍ତା ମୁଁ ଦେବି ଯେ ସମସ୍ତେ ପାଠ ପଢ଼ନ୍ତୁ। ପଢ଼ିଲେ ଆଉ କିଛି ଅବସ୍ଥା ନାହିଁ। ଏ ନିଶ୍ଚିତ ଭାବରେ ସେମାନେ ଦିନେ ନା ଦିନେ ବଡ଼ ହେବେ ଏବଂ ତାଙ୍କଠାରୁ ସେ ଆହୁରି ବହୁତ ବଡ଼ ହେଇପାରିବେ, ଯଦି ଏଇଆକୁ ମୁଖ୍ୟ ଆୟୁଧ କରିବେ ଯେ ପଢ଼ିବାକୁ ଆମେ ଆଜିକାଲି କେହି ପସନ୍ଦ କରୁନାହାନ୍ତି, ଯେ ଇଣ୍ଟରନେଟ୍ ସମୟରେ ପଢ଼ିବାଟାକୁ ଆମେ ମୁଖ୍ୟ ସ୍ରୋତ ରଖିନାହାନ୍ତି। ମୋର ଏଇଆ ସନ୍ଦେଶ ହଉ, ସମସ୍ତେ ପଢ଼ନ୍ତୁ, ଶିଖନ୍ତୁ, ତାଙ୍କ କଥାରେ ଅନୁପ୍ରାଣିତ ହୁଅନ୍ତୁ, ଏଇଆକୁ ମୁଁ ଆଶା ରଖିବି। ସେ ଜଣେ ମହାନ ଶିକ୍ଷକ ନେତା ଥିଲେ, ତା ସହିତ ସିଏ ବି ନାଟ୍ୟକାର ବି ଥିଲେ, ନାଟ୍ୟ ନିର୍ଦ୍ଦେଶନା ବି ଦେଇଛନ୍ତି। ସିଏ ବି ମଞ୍ଚ ମାନେ ପରିଚାଳନା କରିବା ସହିତ ମଞ୍ଚରେ ନିଜେ ନିଜେ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ନାଟକ କରିଥିଲେ। ସ୍ତ୍ରୀ ପୁରୁଷ ଭୂମିକାରେ, ସବୁ ଭୂମିକାରେ ସିଏ ଆଗରୁ ନିଜେ ଅଭିନୟ ପ୍ରଦର୍ଶନ କରିଛନ୍ତି। ତାଙ୍କ କଥା ମୋର ତା ସହିତ ଆଉ ଗୋଟେ ବଡ଼ କଥା ଅଛି, ସେ ଭିତରେ ସବୁବେଳେ ରାଜନେତା ଭଳି କାମ କରନ୍ତି। ଏତେ କୂଟନୀତି ତାଙ୍କ ଭିତରେ ଅଛି। ସମସ୍ତ ସମସ୍ୟାର ସମାଧାନ ସିଏ ଏ କେନ୍ଦ୍ରାପଡ଼ାରେ ଦେଇଛନ୍ତି। ମୁଁ ଦୀର୍ଘ 35 ବର୍ଷ ପୂର୍ବରୁ ଶୁଣିଛି, ତାପରେ ମୁଁ ଦେଖିଛି। ତେଣୁ ସମସ୍ତ କଥାରେ ସିଏ ଆସି ବିଚାରପତି ଭାବରେ ସମାଧାନ କରିଦିଅନ୍ତି। ଏବଂ ଏଇ ଯେଉଁ ରାମ ମନ୍ଦିର ଅଛି, ଏ ରାମ ମନ୍ଦିର ଇତିହାସକୁ ଆପଣ ଯଦି ଯିବେ, ତାହେଲେ ଏଇ ରାମ ମନ୍ଦିର ଶେଷରେ ତାଙ୍କ ନାଁରେ ଲେଖା ହେଇଥିଲା ଏବଂ ସେ ନିଜେ କବଲାରେ ତାଙ୍କ ନାଁ ନାମିତ ହେଇଥିଲା। ଏଇଥିରୁ ଆପଣ ସ୍ପଷ୍ଟ ପ୍ରମାଣ ପାଇବେ, ଏଇ ଯେଉଁ ଥିଲା, ଯେଉଁ ଗଣ୍ଡଗୋଳ ଥିଲା, ଏ ଗଣ୍ଡଗୋଳ ସମାଧାନ କରିବା ପାଇଁ ସମସ୍ତେ ଏ ଲୋକମାନେ ଏଠି କହିଲେ ନା, ସାଗର ସାରଙ୍କ ନାଁରେ ଯଦି ନାମିତ କରାଯାଏ, କାହାର ବି କିଛି ଅସୁବିଧା ନାହିଁ, ଯେ ତାଙ୍କ ପରେ ନିଶ୍ଚିତ ଭାବେ ଆମେ ସମସ୍ତେ ଏ କୃଷ୍ଣ ସେନା ଯେଉଁ ଏଠି ଅଛନ୍ତି, ସେମାନେ ସେଇଥିରେ ସେମାନେ ମୁଖ୍ୟ ସ୍ରୋତରେ ଚାଲିଥିଲେ, କୃଷ୍ଣ ସେନା ନାମ ଦେଇଥିଲେ ସେ। ଆମେ ସେଇ ସେନାର ଦାୟିତ୍ୱ ନେବୁ ଏବଂ ଏ ରାମ ମନ୍ଦିରକୁ ଠିକ୍ ଭାବରେ ଚଳେଇବୁ। ସ୍ୱର୍ଗତ କୃଷ୍ଣଚନ୍ଦ୍ର ସେନାପତି ଏ ଅଞ୍ଚଳରେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ପରୋପକାରୀ, ସରଳ ହୃଦୟର ଏକ ମଣିଷ ଥିଲେ, ଯେଉଁ ମଣିଷ କି ଏ ଅଞ୍ଚଳର ଏଇ ଯେଉଁ ଆଜି ରାମନବମୀ ପରିସରରେ ଯେଉଁ ତାଙ୍କର ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହେଉଛି, ଏକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଅତୁଳନୀୟ। ସେ ଏକାଧାରରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ସହିତ ଜଡ଼ିତ, ବିଭିନ୍ନ ଶିକ୍ଷକମାନଙ୍କର ସମସ୍ୟା ସହିତ ସେ ଜଡ଼ିତ ଥିଲେ। ତାଙ୍କର ସ୍କୁଲର ବିଭିନ୍ନ ସମସ୍ୟା, ଆମ କେନ୍ଦ୍ରାପଦା ଉଚ୍ଚ ବିଦ୍ୟାଳୟରେ ସେ ପ୍ରଧାନ ଶିକ୍ଷକ ଥିଲେ ଏବଂ ବହୁଦରଡ଼ା ହାଇସ୍କୁଲରେ ସେ ପ୍ରଧାନ ଶିକ୍ଷକ ଥିଲେ। ଆଜି ଦେଖାଗଲା ଯେ ବହୁଦରଡ଼ା ଏବଂ କେନ୍ଦ୍ରାପଦା ଅଞ୍ଚଳର ବହୁ ଛାତ୍ର, ପୁରାତନ ଛାତ୍ର ଛାତ୍ରୀ ଆସି ଏ ସଭାରେ ସବୁ ଯୋଗ ଦେଇଛନ୍ତି, ତାଙ୍କର ଗୁଣାବଳୀ ଆଜି ବଖାଣୁଛନ୍ତି। ସେଇଭଳି ଏକ ଜଣେ ସରଳ ମଣିଷ ଆଜି ଆମ ଗହଣରେ ନାହାନ୍ତି। ତାଙ୍କୁ କେବେ ଆମେ ଭୁଲି ପାରିବୁ ନାହିଁ। ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ହଉ ବୋଲି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।